ପଞ୍ଚପିଢ଼ରେ ଗରିବଙ୍କୁ ପ୍ରତାରଣା, ଯୋଗ୍ୟ ଥିଲେ ବି ଆବାସ ଅପହଞ୍ଚ। ପଞ୍ଚାୟତ ଅଫିସଠାରୁ କେଇ ମିଟର ଦୂରରେ ଘର, କିନ୍ତୁ କାହାରି ନଜରକୁ ଆସୁନି। ମୟୂରଭଞ୍ଜ କରଞ୍ଜିଆ ବ୍ଲକର ପଞ୍ଚପିଢ଼ ଉପଖଣ୍ଡରେ ଏମିତି ପଲିଥିନ ତଳେ ଜୀବନ ଜିଉଁଛନ୍ତି ଅନେକ ଅସହାୟ ଗରିବ। ଦୀର୍ଘ ଦିନ ହେବ ଏମିତି ଖରା ବର୍ଷା ଶୀତ କାକରରେ କାଟୁଛନ୍ତି ଦିନ। ଇଏ ହେଉଛି ତାଟ ପଞ୍ଚାୟତରୁ ମାତ୍ର 200 ମିଟର ଭିତରେ ଥିବା ଦୁର୍ଯ୍ୟୋଧନ ପାତ୍ରଙ୍କ ଘର। ଏହି ଭଙ୍ଗା ଘରେ ସ୍ତ୍ରୀ ସହ ରହିଆସୁଛନ୍ତି ଦୁର୍ଯ୍ୟୋଧନ। ବାର୍ଦ୍ଧକ୍ୟ ଯୋଗୁଁ କିଛି କାମ କରିପାରୁନାହାନ୍ତି। ଯାହା ଭତ୍ତା ଏବଂ ଚାଉଳ ମିଳୁଛି ସେଇଥିରେ ଗୋଟିଏ ଓଳି ପେଟ ପୂରିଲେ ଆର ଓଳିକୁ ଓପାସ। ଘର ଖଣ୍ଡେ ପାଇଁ ସରପଞ୍ଚଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ସବୁଠି ଗୁହାରି ପରେ ବି ସବୁଠି ନିରାଶ ହେବାକୁ ପଡ଼ିଛି। ବହୁତ ଅସୁବିଧାରେ ଅଛୁ ଆଜ୍ଞା, ଜାଣିଲେନି ନା। ସରପଞ୍ଚକୁ କହିଲେ ଆଜି ଘର ହେବ, କାଲି ଘର ହେବ ଆଜ୍ଞା, କିଛି ନାହିଁ ଆଜ୍ଞା। କେତେ ଦୌଡ଼ିବ ଆଜ୍ଞା ଜାଣିଲେ, ବର୍ଷା ପାଣି ହେଲେ ବା ପବନ ହେଲେ ହାଟ ତାଣ୍ଡିରେ ରହୁଛି ଆଜ୍ଞା, ଜାଣିଲେ ନା। ଲେଟ୍ରେ ବି ଛଡ଼ାଗଲା ଆଜ୍ଞା, ଜାଣିଲେ ନା। ଏଇ ମନୋଜ ମହାନ୍ତ ଆଜ୍ଞା, ସେ ଛାଡ଼ିଲା ଲେଟ୍ରେ ଆଜ୍ଞା, ବାସ୍ ଦୁନିଆ ଭର ଦେଖେଇଲେ। ଆଉ କ'ଣଟା ଆଉ କହିବା ଆଜ୍ଞା, କହୁନ୍। ଏଇଟା କେତେ କଷ୍ଟରେ ବାବୁ RI ପାଖରୁ ଆଜ୍ଞା ଏଇ କାଗଜଟା ଦେଇଥିଲେ ବୋଲି, ଯେଉଁ ଆଗଥର ତୋଫାନଟା ହେଲା ସେ କାଗଜ ପତଳା କାଗଜ ହେଲେ ଆଜ୍ଞା ମୁଁ ମରିସାରନ୍ତି କି ତାର କ'ଣ କହିବି, ଆଉ କହିହେବନି ଜାଣିଲେ ନା। ଏ ମୋଟା କାଗଜ ବୋଲିକି ରହିଛି ଆଜ୍ଞା, ଜାଣିଲେ ଦେଖୁଛ ନା, କେଳା ଭଳିଆ ରହିଛୁ, କାନ୍ଥ ପଡ଼ିଯାଇଛି, ତିର୍ପାଲ ବୁରା ଛାଙ୍କିକିରି ରହୁଛୁ, ଆଉ ଯିଏ ଦେଖୁଛନ୍ ଖାଲି ନାର୍ଜ ମାଡ଼ୁଛି, ଘର ନାହିଁ ଦୁଆର ନାହିଁ, ନାର୍ଜ ମାଡ଼ୁଛି, କେଳା ଭଳିଆ ହେଇକିରି ରହିଛୁଁ। ଘର କରିଦେନା ଆମକୁ ଟିକେ ଭଲ, ଏ ଯେ ଆଲ ବି ନାହିଁ ଆମର, କିଛି ତ ମିଳୁନାହିଁ, କିଛି ମିଳୁନାହିଁ, ଘର ମିଳୁଛି ନା ଆଲ ମିଳୁଛି ନା କିସ, କିଛି କିଛି ଖାଲି। ସେହିପରି କରଞ୍ଜିଆ ବ୍ଲକ ଭଦ୍ରା ସାହିରେ ସେମିତି ଏକ କୁଡ଼ିଆରେ ପଡ଼ି ରହିଛନ୍ତି ଦେବଦତ୍ତ ନାୟକ। ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ସାହି ପଡ଼ିଶାଙ୍କ ନିକଟରୁ ମାଗିଯାଚି ଚଳନ୍ତି ଦେବଦତ୍ତ। ବାତ୍ୟାରେ ଘର ଭାଙ୍ଗିଯିବା ପରେ ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ, ହେଲେ ଶୁଣିବାକୁ କେହି ନାହାନ୍ତି। କେବଳ ଏହି ଗୋଟିଏ କିମ୍ବା ଦୁଇଟି ଘଟଣା ନୁହେଁ, ରାଜ୍ୟରେ ଏମିତି ମାଳମାଳ ଅସହାୟ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ପାଇଁ ଘରଟିଏ ନିହାତି ଜରୁରୀ। ଦେଖ ବାବୁ ମାଛ କହୁଛି ବୋଲବ ଗଲା ଯେ ଏମିତି ଡରା ହେଇଗଲା, ମୁଇଁ ଯେ ଶୋଇଥାଉଁ ଦଲକି ଦଲକି, ମୁଇଁ ତ ଶୁଖିଗଲି ବାପା, ଘର ଖଣ୍ଡେ ମିଳୁନାହିଁ, ମୋ ନାମରେ ବି ମିଳିଲା ନାହିଁ, ବନେ କିନୁ କହ, ଭତ୍ତା ପାଇବେ, ଘର ପାଇବେ, ବନେ ଏତେ ଦୁଃଖ ଯେ ମୋର ଛୁଆ ମୋର ଶୁଖିଗଲାନି, କରେଇଲା ହେଲେ ବି ନାଇଁ ଧରିଲା, ତ କେହି ବି ନାଇଁ ଆସନ୍, ଯେ କେ ବି ନାଇଁ ଆସନ୍। ଆମେ ତ ଘର ପାଇଁ ବହୁତ ଥର ଆପ୍ଲାଏ କରିଛୁଁ, କିନ୍ତୁ ଘର ଏପର୍ଯ୍ୟନ୍ତ ହେଇନାହିଁ। ଆମର ଚାଳ ଘରେ ଆମେ ରହୁଛୁ, ପଲିଥିନ୍ ଘୋଡ଼େଇକିରି ବର୍ଷା ଦିନରେ ବହୁତ କଷ୍ଟରେ ଆମେ ଘରେ ରହୁଛୁ, ଆଉ ଦେଖିଲା ବେଳେ ଏପର୍ଯ୍ୟନ୍ତ ଆମର କିଛି ଘର ଗୋଟେ ବି ଆସିନାହିଁ, ଯେତେ ଆପ୍ଲାଏ କରିଥିଲୁ ହେଲେ ବି ଘର ଆସିନାହିଁ। ଆବାସ ଯୋଜନାର ଯେଉଁ ଲିଷ୍ଟ ବନାହେଇଛି ସେଥିରୁ ତ ହିତାଧିକାରୀମାନଙ୍କୁ ଘର ମିଳୁଛି। ଆପଣ ଯେଉଁ କହୁଛନ୍ତି ଯେଉଁ ବ୍ୟକ୍ତିଙ୍କ ବିଷୟରେ, ସେ ତାଙ୍କ ବିଷୟରେ ତ ମୁଁ ଆପଣଙ୍କଠାରୁ ସୂଚନା ପାଇଲି, ଆମେ ତା'ର ଇନକ୍ୱାରି କରିକି ମୁଁ ଦେଖିବି, ଯଦି ପ୍ରକୃତରେ ସେ ଲୋକଙ୍କର କିଛି ଆବଶ୍ୟକତା ଥାଏ ଆମେ ତା ବିଷୟରେ କ'ଣ ପଦକ୍ଷେପ ନେଇପାରିବୁ ଆମେ ତୁରନ୍ତ ପଦକ୍ଷେପ ନେବୁ। ଆକ୍ଚୁଆଲି ଆମର ଆବାସ ଯୋଜନାରେ ଯେଉଁ ଲିଷ୍ଟ ଅଛି SC/SC ଲିଷ୍ଟ, ସେ ଲିଷ୍ଟରୁ ହିଁ କେବଳ ଘର ଦିଆଯାଇଥାଏ, ତ ତେଣୁକରି ସେ ଲିଷ୍ଟର ସମସ୍ତ ହିତାଧିକାରୀମାନଙ୍କୁ ଘର ମିଳୁଛି ଏବଂ ଆଗାମୀ ଦିନରେ ମଧ୍ୟ ମିଳିବ। ପ୍ରକୃତ ହିତାଧିକାରୀଙ୍କୁ ଘର ମିଳୁନଥିବା ବେଳେ ବଡ଼ ବଡ଼ ସ୍ଲୋଗାନ ଦେଉଛନ୍ତି ରାଜ୍ୟ ସରକାର। ସବୁଠୁ ବଡ଼ ପ୍ରଶ୍ନ, ଏସବୁ ଅସହାୟଙ୍କ ନିକଟରେ କେବେ ପହଞ୍ଚିବ ସରକାରୀ ସହାୟତା। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।